ବୁଢ଼ୀ ହେଲେଣି, ହେଲେ ଏପର୍ଯ୍ୟନ୍ତ ମଧ୍ୟ ବିବାହ କରିନାହାନ୍ତି ଓଲିଉଡର କିଛି ଓଡ଼ିଆ ଅଭିନେତ୍ରୀମାନେ। ତେବେ ଚାଲନ୍ତୁ ଜାଣିବା କିଏ ସେ ଅଭିନେତ୍ରୀ ଆଉ ତାଙ୍କ ବୟସ କେତେ ହେଲାଣି ଆଉ ସେ ଏପର୍ଯ୍ୟନ୍ତ କ'ଣ ପାଇଁ ବିବାହ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି। ପ୍ରଥମ ରହିଛନ୍ତି ଅଭିନେତ୍ରୀ ମୋନିକା କରଣ, ଯାହାଙ୍କୁ ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲର ଅଭିନୟ କରୁଥିବାର ଦେଖିଥିବେ। ତା ଆଗରୁ ମଧ୍ୟ ସେ ଅନେକ ସାରା ଓଡ଼ିଆ ସିରିଏଲର ଅଭିନୟ କରିସାରିଛନ୍ତି। ତେବେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାଙ୍କର ବୟସ 33 ବର୍ଷ ହେଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ଅବିବାହିତ ରହିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ରହିଛନ୍ତି ଅଭିନେତ୍ରୀ ଛନ୍ଦିତା ପାଢ଼ୀ। ଛନ୍ଦିତାକୁ ଆପଣମାନେ ନେଗେଟିଭ୍ ଚରିତ୍ରରେ ନିଶ୍ଚିତ ଭାବେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ ଆଉ ତାଙ୍କୁ ସିନେମାରେ ମଧ୍ୟ ଦେଖିଥିବେ। ତେବେ ତାଙ୍କର ମଧ୍ୟ ବିବାହର ବୟସ 32 ବର୍ଷ ହେଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ରହିଛନ୍ତି ଅଭିନେତ୍ରୀ ଲିପି ମହାପାତ୍ର, ଯିଏକି ଆଲବମ୍ ଜଗତରୁ ନିଜର ଅଭିନୟ କ୍ୟାରିୟରକୁ ଆରମ୍ଭ କରି ଓଲିଉଡ଼ରେ ମଧ୍ୟ ନିଜର ଦମଦାର ଅଭିନୟ ଦେଖାଇ ଦର୍ଶକମାନଙ୍କୁ ମନକୁ ଜିତିଛନ୍ତି। ତେବେ ତାଙ୍କର ବୟସ 40 ବର୍ଷ ହେଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ମଧ୍ୟ ବିବାହ କରିନାହାନ୍ତି। ସେ କହିଛନ୍ତି ଯେ ତାଙ୍କ ମନ ପସନ୍ଦର ମଣିଷ ତାଙ୍କୁ ମିଳିନାହିଁ। ତେବେ ଏହାପରେ ରହିଛନ୍ତି ଅଭିନେତ୍ରୀ ଦେବଯାନୀ ଦେଘୁରିଆ। ତେବେ ଦେବଯାନୀକୁ ମଧ୍ୟ ଆପଣମାନେ ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିବାର ଦେଖିଥିବେ। ଆଲବମ୍ରୁ ମଧ୍ୟ ନିଜର ସେ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଦେବଯାନୀ ଏପର୍ଯ୍ୟନ୍ତ ମଧ୍ୟ ବିବାହ କରିନାହାନ୍ତି। ତେବେ ତାଙ୍କର ମଧ୍ୟ ବୟସ 30 ବର୍ଷ ହେଲାଣି। ଏହାପରେ ରହିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ପ୍ରକୃତି ମିଶ୍ରଙ୍କର ପ୍ରକୃତ ବୟସ ବର୍ତ୍ତମାନ ପାଇଁ ରହିଛି 32 ବର୍ଷ। ତେବେ ସେ 32 ବର୍ଷର ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି, ସିଙ୍ଗିଲ୍ ରହିଛନ୍ତି। ଆଉ ତାଙ୍କର ଅଭିନୟ ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ସିରିଏଲ୍ ଓ ସିନେମାରେ ଦେଖିଥିବେ। ଏହାପରେ ରହିଛନ୍ତି ଅଭିନେତ୍ରୀ ସମ୍ଭାବନା ମହାନ୍ତି, ଯିଏକି ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତିଙ୍କର ଏକମାତ୍ର ଝିଅ। ତେବେ ସେ ବର୍ତ୍ତମାନ ପାଇଁ ଓଲିଉଡ଼ ଛାଡ଼ି ବଲିଉଡ଼ରେ ଅଭିନୟ କରୁଛନ୍ତି। ତାଙ୍କର ମଧ୍ୟ ବିବାହ ବୟସ ଗଡ଼ିଯାଇଛି। ତାଙ୍କୁ 30 ବର୍ଷ ହୋଇଗଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ହିରୋଇନମାନଙ୍କ ମଧ୍ୟରୁ କାହାର ଅଭିନୟ ସବୁଠୁ ବେଶୀ ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ।